ଆଜି ବେଙ୍ଗଲୋରରେ ଗୋଟିଏ ଗାଡ଼ି ପାଇଁ ଏତେ ବଡ଼ ଘଟଣା ଘଟିଯିବ ବୋଲି ମୁଁ ଭାବିନଥିଲି। ତ ହେଲେ ସାଙ୍ଗମାନେ, କଥା ହଉଛି, କମ୍ପାନୀ ଆଜି ଆମର ଲେଟ୍ ଛୁଟି ହେଲା, କାରଣ ଆମେ ମାର୍କେଟ ଯିବାର ଅଛି। କାରଣ କମ୍ପାନୀରେ ଆଜି ଗୋଟେ ଗାଡ଼ି ଆସିଲା, ଖାଲି ହେଲା, ଆମକୁ ପଇସା ମିଳିଥିଲା। ସେଥିପାଇଁ ସେଇ ପଇସାରେ ଆମେ ଫିଷ୍ଟ କରିବା ବୋଲି ଆମେ ଜଲ୍ଦି ଜଲ୍ଦି ବାହାରିଲୁ ଚିକେନ ଆଣିବା ପାଇଁ, କାରଣ ଫ୍ରି ପଇସା ଆମେ କେହି ବେଳେ ଛାଡ଼େନି। ତାପରେ ଫାଇନାଲ ଆମେ ଆସିକି ଚିକେନ ଦୋକାନ ପହଞ୍ଚି ଯାଇଥିଲୁ। ମୁଁ ଆନ୍ନାକୁ କହିନି, 0.5 କିଲୋ ଚିକେନ ଦିଅ। ସେ କହିଲା, 0.5 କିଲୋ ଚିକେନକୁ 150 ଟଙ୍କା। ମୁଁ ଆନ୍ନାଙ୍କୁ କହିଲି, ମୁଁ 2 ଦିନ ପୂର୍ବରୁ ନେଇଥିଲି 140 ଟଙ୍କା, ଆଜି 150 ଟଙ୍କା। ସିଏ ସେତେବେଳେ କହୁଛନ୍ତି, ବୋଧେ ଦିନକୁ ଦିନ ରେଟ୍ ବଢୁଛି ପରା। ତାପରେ ମୁଁ ବେଶୀ କିଛି ତାଙ୍କୁ ନ କହିକି ମୁଁ 0.5 କିଲୋ ଚିକେନ ନେଇକି ପଳେଇ ଆସିଥିଲି। ବାଟରେ ଆସିକି ଦେଖିଲାକୁ ଗୋଟେ ଗାଡି ରାସ୍ତା ମଝିରେ ଛିଡା ହେଇକି ଷ୍ଟାର୍ଟ ମାରୁଛି, ତାର ଷ୍ଟାର୍ଟ ହଉନି। ସେଥିପାଇଁ ପୁରା ରାସ୍ତା ଜାମ୍ ହେଇଗଲା। ତେଣୁ ସବୁ ଲୋକ ତାକୁ ରାଗିକି ଗାଳି ଦଉଲେ, ହେଲେ ଗାଡି ଜଲ୍ଦି ହଟାଅ। ମୁଁ ମନେ ମନେ ଭାବୁଥାଏ, ଆଜିକା ଦୁନିଆରେ ବି ଏତେ ନିଷ୍ଠୁର ଲୋକ ଅଛନ୍ତି କି ଜଣକ ଅସୁବିଧାର ସାହାଯ୍ୟ କରୁନାହାନ୍ତି। ସେଇ କଥା ଲୋକମାନେ ଭାବିବା ଦରକାର କି ଆଜି ତାର ହେଇଛି, କାଲି ଆମର ହବ। ତାପରେ ମୁଁ ଏମିତି କହି ରୁମକୁ ପଳେଇ ଆସିଥିଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ ସାଙ୍ଗମାନେ, ଲାଇକ୍ ଟେ କରିଦେବେ ଆଉ ଫଲୋ, ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।